ଉତଳା ଉପଖଣ୍ଡ ଚିକିତ୍ସାଳୟରେ ଚାଲିଛି ରକ୍ତର ସଉଦା, ମାତିଛନ୍ତି ରକ୍ତର ଦଲାଲ, ଟଙ୍କା ଦେଲେ ମିଳୁଛି ରକ୍ତ, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉତଳା ଉପଖଣ୍ଡ ଚିକିତ୍ସାଳୟରେ। ସୂଚନା ଅନୁସାରେ ଉତଳା ବ୍ଲକର ଅଙ୍ଗାରପଡ଼ା ଗ୍ରାମର ସାଲେଗେ ମାଣ୍ଡି ନାମକ ଜଣେ ବୃଦ୍ଧା ମହିଳାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କ ନାତି ରାଜକିଶୋର ମୁର୍ମୁ ତାଙ୍କୁ ଚିକିତ୍ସା କରାଇବାକୁ ଉତଳା ଡାକ୍ତରଖାନାକୁ ଆଣିଥିଲେ। ଡକ୍ଟର ପରୀକ୍ଷା କରିବା ପରେ ତାଙ୍କ ଦେହରେ ରକ୍ତର ପରିମାଣ କମ୍ ଥିବାରୁ ତୁରନ୍ତ ତାଙ୍କୁ ରକ୍ତ ଦେବାକୁ ଡାକ୍ତରଖାନାରେ ଭର୍ତ୍ତି କରାଇବା ସହ ରକ୍ତ ଦେବାକୁ ପରାମର୍ଶ ଦେଇଥିଲେ। ନାତି ରାଜକିଶୋର ରକ୍ତ ପାଇଁ ଉତଳା ଡାକ୍ତରଖାନା ପରିସରରେ ଥିବା ବ୍ଲଡ୍ ବ୍ୟାଙ୍କ ସହ ଯୋଗାଯୋଗ କରିଥିଲେ, ହେଲେ ବ୍ଲଡ୍ ବ୍ୟାଙ୍କରେ ଉପସ୍ଥିତ ଥିବା କର୍ମଚାରୀମାନେ ରକ୍ତ ଭଣ୍ଡାରରେ ଏ ପଜିଟିଭ ଗ୍ରୁପର ରକ୍ତ ମହଜୁଦ ନଥିବା କଥା କହିଥିଲେ। କିନ୍ତୁ ଡାକ୍ତରଖାନା ପରିସର ଭିତରେ ଉତଳା ରକ୍ତ ଭଣ୍ଡାରରେ ଜଣେ ଠିକା କାର୍ଯ୍ୟରତ କର୍ମଚାରୀ ପ୍ରଦୀପ ବେହେରା ରାଜକିଶୋରଙ୍କ ସହ ଯୋଗାଯୋଗ କରି ପଇସା ଦେଲେ ତୁମକୁ ରକ୍ତ ଯୋଗାଇ ଦେବି କହି 1500 ଟଙ୍କା ଲାଞ୍ଚ ନେଇ ଉତଳା ରକ୍ତ ଭଣ୍ଡାରରୁ ସାଲେଗଙ୍କୁ 1 ୟୁନିଟ୍ ରକ୍ତ ଯୋଗାଇ ଦେଇଥିଲେ। ଆଉ 3 ଥର ଦେଲେ ମିଳୁଛି ଛାଡ଼, 4000 ଟଙ୍କାରେ ହେଉଛି ଡିଲ୍। ଆସନ୍ତୁ ଦେଖିବା ଏହି ଡିଲ୍ର ଏକ୍ସକ୍ଲୁସିଭ ଭିଜୁଆଲ। ଦେଖିବା କାଲି ଆଗ ଗୋଟେ ନେଇସାରନ୍ତୁ, ନେଇସାରିଲା ପରେ ଯଦି ସାର କହିବେ ଯେ ଲାଗିବ ବୋଲି ତାହେଲେ ପୁଣି ଫେରେ ଡାକିଦେବା ଗୋଟେ ଆଉ। ତାହେଲେ କେତେ କହିଥିଲେ କହିଥିଲେ ଏଇଟା ମାନେ କାଲିକା ପାଇଁ ହେଲା, ଆଚ୍ଛା ହେଲା କାଲି ପରଦିନ ହଁ ସେଇଟା ମାମୁଁ ସେଦିନ କଥା ହେଇଯିବ କଥା ହେଲା। ଆଜି ତମ ପାଇଁ ପୁରା ଫ୍ରି କରିଦିଆ ହେଲା, କହିଦେବ କହିବ ଆଜି ପଇସା ପଡ଼ିବନି କି କିଛି ନାହିଁ, ଆଜି ଫ୍ରି କରିଦିଆହେଇଛି, କାଲି ସେ ପିଲା ଆସିବ ତାକୁ ପଇସା ଦେଇଦେବ, ସେ ବ୍ଲଡ୍ ଟାଣିଦେବ, ଟାଣି ଦେଇକି ତମକୁ ଦେଇଦେବ ହେଲା, ଲାଗିଯିବ ତମର ହେଲା, ତମର କିଛି ଟେନସନ୍ ନେବାର ନାହିଁ ହେଲା। ଖାଲି ତମର ଏତିକି ଦାୟିତ୍ୱ ଯାହା ହେଉଛି ଦିଦିଙ୍କ ପାଖରେ ଟାଣା କରେଇବ, ଏଇଟା ତ ଥିବ ତାଙ୍କର ଆଉ ଖାଲି ସେଇଟା ଥିବ ସାର୍ ଯେତେବେଳେ ଇଏ କରିବେ ଦିଦିଙ୍କ ପାଖକୁ ଯାଇକି ପେସେଣ୍ଟର ବ୍ଲଡ୍ଟା ଟାଣି ଦିଅନ୍ତୁ, ସେ ଶିଶୁର ସେମାନେ ଟାଣିଦେବେ ଆଉ ସେ ଫର୍ମଟା ଲେଖିଦେବେ ହେଲା, ତା ଖାତା ଅଛି ଲେଖିଦେଇ ସାରିଲା ପରେ ତୁମକୁ ପାଖରେ ରଖିକି ଦେଇକି ମୋତେ ଫୋନ୍ ମାରିବ, ସେଠିକି ଯିବନି ହେଲା। ଏ ବିଷୟରେ ରକ୍ତ ଭଣ୍ଡାରର ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ସତରେ କ'ଣ ଉତଳା ବ୍ଲଡ୍ ବ୍ୟାଙ୍କଟି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ହାତରେ ଚାଲିଛି ନା ସବୁ ଜାଣି ଅଜଣା ହେଉଛନ୍ତି ଅଧିକାରୀ? ମହାମାରୀ ସମୟରେ ଲୋକେ ବହୁ ଅସୁବିଧାରେ ପଡ଼ି ନିଜ ନିଜର ରୋଜଗାର ହରାଇ ଗଣ୍ଡେ ଖାଇବାକୁ ପାଉନଥିବା ସମୟରେ ଦଲାଲମାନେ ତାଙ୍କ ପକେଟ୍ ଭର୍ତ୍ତି କରିବାରେ ବ୍ୟସ୍ତ। ରାଜ୍ୟ ସରକାର ରାଜ୍ୟସାରା ରକ୍ତଦାନ ମହାପୁଣ୍ୟ ନାରା ଦେଉଥିବା ବେଳେ ଏହି ଭିଜୁଆଲ୍ ସ୍ପଷ୍ଟ ପ୍ରମାଣ କରୁଛି କିପରି ସରକାରୀ ଡାକ୍ତରଖାନା ପରିସରରେ ହେଉଛି ରକ୍ତର ସଉଦା। ରକ୍ତ ପାଇଁ ଗରିବ ଆଦିବାସୀ ଲୋକଙ୍କୁ ଲୁଟୁଛନ୍ତି ସରକାରୀ ଦଲାଲ। ଏଠାରେ ପ୍ରଶ୍ନ ଉଠୁଛି, ବର୍ଷ ତମାମ ଅନେକ ସଂଗଠନ ରକ୍ତ ସଂଗ୍ରହ କରୁଥିବାର ଦେଖିବାକୁ ମିଳୁଥିବା ବେଳେ ସଂଗୃହୀତ ରକ୍ତ ଯାଉଛି କୁଆଡ଼େ? ସରକାର ଟିକେ ନଜର ଦେବେ କି? ତ ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର। ମୋ ନାଁ ରାଜକିଶୋର ମୁର୍ମୁ। କୋଉଠି ଘର ଆପଣଙ୍କର? ଘର ଅଙ୍ଗାରପଡ଼ା, କିନ୍ତୁ ମୁଁ ଏଇଠି ମାମୁଁ ଘର ପୁରୁଣା ପାଣିରେ ରହୁଛି। ମାନେ କ'ଣ ଆକ୍ଚୁଆଲି ଅଭିଯୋଗ କ'ଣ ଅଛି ଆପଣଙ୍କର? ଅଭିଯୋଗ କିଛି ନୁହେଁ, ଅଭିଯୋଗ ହେଲା ଆମେ କାଲି ଆଈ ମାଙ୍କର ଦେହ ଖରାପ ଥିଲା ତ ଗତକାଲି ତାଙ୍କୁ ଆମେ ହସ୍ପିଟାଲ ନେଇକି ଆସିଥିଲୁ, ତାଙ୍କର ହିମୋଗ୍ଲୋବିନ୍ ଡାଉନ୍ ଥିଲା, ତ ଯେତେବେଳେ ଦେଖା କଲା ବେଳକୁ ସେ ବ୍ଲଡ୍ ବ୍ୟାଙ୍କରେ ମୁଁ ଆସିକି ଦେଖା କଲି, କାହିଁକି ନା ତାଙ୍କର ଏ ପଜିଟିଭ ବ୍ଲଡ୍ ଦରକାର ହେଉଥିଲା, ତ ଯେତେବେଳେ ଏଠି ଦେଖା କଲି ସେମାନେ କହିଲେ କି ଏ ପଜିଟିଭ ବ୍ଲଡ୍ ଆମର ଷ୍ଟକ୍ ନାହିଁ, ତ ଆପଣଙ୍କର ଯଦି କେହି ରିଲେଟିଭ୍ ଅଛନ୍ତି ଦେବା ପାଇଁ ତ ସେମାନଙ୍କୁ କଣ୍ଟାକ୍ଟ କରି ଆମକୁ ଜଣେଇବେ, ସେମାନଙ୍କ ଥ୍ରୁରେ ଦିଆହେବ ତାଙ୍କୁ। ଯେ ଆମେ କଣ୍ଟାକ୍ଟ କରିବାକୁ ଟ୍ରାଏ କଲୁ ତ ଆମର କେହି ନଥିଲେ ପଜିଟିଭ୍ ଗଲା, ତ କାଲି ତାଙ୍କୁ ଦିଆ ହେଇପାରିଲାନି,
আজি যেতবে পুই আউথরে তাঙ্কু দেখা কলি সেনে কইলে এ পজিটিভ ব্লড এবে বি নাহি মানে কাকু দেখা কলে আপন এডি জম বসতান্তি মানে মেডিকেল স্টাফ মানে মেডিকেল স্টাফ মানে কো এ ব্লড ব্যাংক রে যে মানে বসতান্তি যে সেমানে পুনি কইলে কি এ পজিটিভ ব্লড তো নাহি স্টক রে যদি আপন কো কই নাহান্তি তো আমাকু জানান্তো আমার কত জন চিহ্ন আছেন্তি সেমানে কো থ্রু আমি দিয়া করে দেব বাট সেমানে পয়সা কত নেবে আও কত পয়সা দেইছন্তি আপন সেমানে 1500 টাকা নেলে আও কোন কইলে সে আও কিছু নাই সে কইলে কি কালি বি তাঙ্কু দিয়া হবো তাঙ্কর হিমোগ্লোবিন ডাউন আছে তো তাঙ্কু আরি দিয়া হবো ଆଉ ଦୁଇଟା ଦିଆ ପଡ଼ାଙ୍କୁ ସେ ଲୋକକୁ ଚିହ୍ନିଛନ୍ତି ଆପଣ ଆଜ୍ଞା ମାନେ ତ ନାଁ ଜାଣିଛନ୍ତି ନା ମୁଁ ଜାଣିନି ବଟ୍ କହୁଛନ୍ତି କି ତାଙ୍କ କ'ଣ ମୁକ୍ତି ବୋଲି ଆଜ୍ଞା ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ ଓଡ଼ିଶା ହାଲଚାଲ